रामाय रामचंद्राय रामभद्राय वेधसे रघुनाथाय नाथाय सीतायां पतये नमः। गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, आपण माने अति भल पाउथिबा पवित्र साधु बाणी रो ए सुंदर परिसर को आपण मानको स्वागत आज्ञा। आज साधु बाणी माध्यम रे आम गोटे भल श्लोक नहींचु। कौन आगे श्लोकटी शुणतु? कौन राम मारीच मारी चपल जनक जा धृक च कौरी सुधांशु मुग्धा स्निग्धा स्वरूप दिशि दिश विलस दंग भोरी संग राम कीर्ति कौसल्या शोकसल्या पहरण चतुर पदो पथो जधुल्या हल्या कल्याणकारी दलयतु दुरित कोदंड कंडधारी। गोटे सुंदर कथा आपण माने सबु जानी ए कथा देखंतु। लंकार समस्ते मरीजिबा परे राम रावणंकर युद्ध चली। सबु जुगरे गोटे नारी पाई ही झगड़ा ही थाए। सबु जुगरे देखंतु जोटी बेतालिया हिच गोटे नारी पाई बेतालिया हिच सबु जगारे। सत्य युग कथा छाड़ी दियंतु, आसंतु त्रेता युग को। त्रेता युग रे माँ सीतांको पाई रामायण हला अड़ुआ बढ़िला। आसंतु द्वापर युग को। द्वापर युग रे द्रौपदींको पाई केवल महाभारत युद्ध सृष्टि हला। ए कलि युग को आसंतु जानिचंती आपण माने रानी गुंडीचांको पाई जगन्नाथ महाप्रभु खंडिया। कई कई कहती गुंडीचा कली युगरे, कई कई कहती सत्य युगरे। सत्य युगरे जदि रानी गुंडीचा हंती कली युगरे आज्ञा सबु बेले गोटिए नाट। ए जो कलीटा हुए कहाँ पाई मुख्यतः तीनटा जिनिष पाई कली हुए। कौन आज्ञा? गीतारे लेखा अच्छी, गोरखपुर गीतारे लेखा अच्छी। स्वामी राम सुखराम दास तीनटा जिनिष पाई कली लगे। कौन? नारी भूमि धन जतक कली को जी तीनटा जिनस चतुर्थ जिनस कि ना आज्ञा। तेणु यही तीनटा जिनस को जी दूरे ना ता जीवन रे कली ना। आपण जिते साधु संथ मानक देखुं बाबाजी मानक देखुं से मानकर यही तीनटा जिनस प्रति लोभन थाए। कौन? नारी भूमि धन आउ यही तीनटा जिनस को जी लोभ कला सी साधु नुह कि बाबाजी बोली कहे। देख कौन सी प्रत्येक गृही लोक जो मैंने घर संसार कर संसार भितर जो मैंने संसारी लोक से मानकर मुख्यतः यही तीनटा जिनस ही थाए। धन भूमि एवं नारी आउ कली जदि लगे यही तीनोटी जिनस कली लगे। सत राम रावणंकर युद्ध हैला त्रेता युगरे समस्ते मरीजिबा परे शेषरे रावण आसिला युद्ध क्षेत्र को। गोटिए पटरे राम गोटिए पटरे रावण लागिला लड़ई महाघोरतर युद्ध। ए युद्धर फलाफल तो आपण माने सबु जानिचंती। राम जेते थर सर मारु थांती रावणर मुंड गोटे कटी जाऊ थाए तले पड़ू थाए पुणी छिड़िके आसिकी पुणी आसिकी लागी जाऊ थाए छिड़ू थाए पुणी आसिकी लागी जाऊ थाए। हनुमान एटी टिया हितला रामंकु कहिला कला प्रभु राम कहले कौन कला आपण तो जेते थर मारुचंती ता मुंडटा तले पड़ुछि पुणी आसी ता बेकरे लागी जाऊछि लाभ कौन। राम कहला कौन करिया? हनुमान कहुछ प्रभु गोटे काम कर ना। कौन? रावण शुणु थाए हनुमान कौन कहुछ
ପ୍ରଭୁ ଗୋଟେ କାମ କରନ୍ତୁ ନା କ'ଣ ନା ଆପଣ ସର ମାରନ୍ତୁ, ମୁଣ୍ଡଟା ଛିଡ଼ିକି ଯେତେବେଳେ ତଳେ ପଡ଼ିବ, ମୁଁ ଯେମିତି ଆଜିକାଲି ଛୁଆମାନେ ଯେମିତି ଆଜ୍ଞା ଫୁଟବଲକୁ ଗୋଇଠା ମାରୁନାହାନ୍ତି ନା, ହନୁମାନ କହିଲା ପ୍ରଭୁ ଆପଣ ଯେତେବେଳେ ମୁଣ୍ଡଟାକୁ ଛିଡ଼େଇ ଦେବେ ତଳେ ପଡ଼ିବ, ମୁଁ ସେତେବେଳେ ସେ ମୁଣ୍ଡକୁ ଗୋଟେ ଗୋଇଠା ମାରିବି, ସେ ମୁଣ୍ଡଟା ଯାଇକି ସମୁଦ୍ରରେ ପଡ଼ିବ, ଆଉ ଆସିବ ଯେ ଲାଗିବ। ରାବଣ ଠିଆ ହେଇଥିଲା ସେପଟରେ, ଯେତେବେଳେ ଏଇଆ ଶୁଣିଦେଲା ଠୋ ଠୋ କି ହସିଲା। ରାବଣ ହସି ହସି କହୁଛି, ଏ ମାଙ୍କଡ଼ କମ ସାହସ ନୁହଁ ରେ ତୋର, ରାବଣ ମୁଣ୍ଡକୁ ତୁ ଗୋଇଠା ମାରିବୁ, ଓହୋ ରାମଙ୍କ ପାଖରେ ଅଛୁ ତ, ସେଇଥିପାଇଁ ଏ କଥା କହିବାକୁ ସାହସ କଲୁ। ରାବଣ ମୁଣ୍ଡକୁ ଗୋଇଠା ମାରିବାର ତାକତ ତୋର ହେଲାଣି। ରାବଣ କହୁଛି, ଶୁଣ ଭ୍ରାତାମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆନ, ମୋର ଗୋଟେ ଭାଇ କୁମ୍ଭକର୍ଣ୍ଣ ଯିଏ ତ୍ରିକାଳଦର୍ଶୀ ଏବଂ ସବୁଠୁ ବଡ଼ ବୀର, ମୋର ଗୋଟେ ଭାଇ ହେଉଛି କୁବେର ଯିଏ ହେଉଛି ସଂସାରରେ ସବୁଠୁ ଧନୀ, ମୋର ହେଉଛି ପୁଷ୍ପକ ବିମାନ ଆକାଶରେ ଉଡ଼େ, ମୋ ଲଙ୍କାଟା ସୁନାରେ ଲଙ୍କା, ତୁ କ'ଣ ଭାବି କେମିତି କଥା କହିଲୁ, ମୋର ନିଜର 20 ହାତ 10 ମୁଣ୍ଡ 20 ଆଖି, ତୁ ଜାଣିଛୁ ମୁଁ କିଏ, ମୁଁ ଋକ୍ବେଦର ଭାଷ୍ୟକାର ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ମୁଁ ସେଇ ଯିଏକି କୈଳାସକୁ ଦିନେ ଓପାଡ଼ି ପକେଇବାର ସାମର୍ଥ୍ୟ ରଖିଥିଲା, ମୁଁ ହେଉଛି ସେଇ ରାବଣ। ମୋ ମୁଣ୍ଡକୁ ଗୋଇଠା ମାରିବାକୁ ତୁ କହିପାରିଲୁ, ତୋ ପାଟିରେ ପଶିଲା ଏ କଥା? ଆ ହନୁମାନ ଚୁପ୍ ହେଇଗଲା। ରାମ କହିଲେ, ନାହିଁ, ତାପରେ ତ ଯାହା ହେଲା ଆପଣମାନେ ଜାଣିଛନ୍ତି, ଦୁର୍ଗାଙ୍କୁ ପୂଜା କଲେ, ଶିବ ସନ୍ତୁଷ୍ଟ ହେଲେ, ତାପରେ ସର ମାରିଲେ ରାମ, ସରଟା ଛାତିରେ ଗଳି ଯାଇଛି, ରାବଣ ତଳେ ପଡ଼ିଛି। ଦେଖନ୍ତୁ ରାମ ଆସିକି ପାଖରେ ଠିଆ ହେଲେ, ରାବଣ ତଳେ ପଡ଼ିଛି। ରାମ କହିଲେ, ରାବଣ କାହିଁକି ଏ କାମ କଲ, ତମେ ହେଉଛ ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ, ତମେ ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ତମେ ଯେତିକି ଜାଣ ଏତିକି ଅନ୍ୟମାନେ କେହି ବି ଜାଣନ୍ତିନି, ଆଉ ତମେ ଯେତିକି ପବିତ୍ର ଏତିକି କେହି ବି ନୁହଁ, କିନ୍ତୁ ଏ କାମ କାହିଁ କଲ। ମୁମୂର୍ଷୁ ଅବସ୍ଥାରେ ରାବଣ ପଡ଼ିକି ଏଇଠି କହୁଛି, ହେ ରାମ ମୋର ଭୁଲ କେଉଁଠି? ରାମ ଅନେଇଲେ, ତମର ଭୁଲ ନାହିଁ? କଣ ନାହିଁ, ମୋର ଭୁଲ ନାହିଁ, ମୁଁ ଆପଣଙ୍କ ଆପଣ ଯେଉଁ କାମଟା କଲେ ମୁଁ ତାର ଉତ୍ତର ହିଁ ଦେଇଛି, ଭୁଲ କରିନି। କହିଲା, କ'ଣ, ମୋ ସ୍ତ୍ରୀ ସୀତାକୁ ହରଣ କରିବା ଏଇଟା ତମର ଭୁଲ ନୁହଁ? ରାବଣ ହସିଲା, କହିଲା, କ'ଣ ଭୁଲ, ଆପଣ ଗୋଟିଏ ନାରୀକୁ ଅତ୍ୟାଚାର କଲେ, କିନ୍ତୁ ମୁଁ ତ ଅତ୍ୟାଚାର କରିନି, ମୁଁ ତା ପ୍ରତିବଦଳରେ ଗୋଟିଏ ନାରୀକି ଆଣିକି ବନ୍ଦୀ କରି ରଖିଛି, ଏଇଆ ତ, କିନ୍ତୁ ମୁଁ ତ ଅତ୍ୟାଚାର କରିନି, କିନ୍ତୁ ଆପଣ ତ ଗୋଟେ ନାରୀକୁ ଅତ୍ୟାଚାର କଲେ। ରାମ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ମୁଁ ଅତ୍ୟାଚାର କଲି? କହିଲା, ହଁ, ଆପଣ ତାକୁ କଷ୍ଟ ଦେଲେ। ରାମ କହିଲେ, କିଏ? କହିଲେ, ମନେ ପକା, ମୁଁ କହୁନି ସେ କଥା, ବାଳୁତ ବିଧବା ମୋର ଭଗ୍ନୀ ସୃପନଖା, ମୋର ବାଲ୍ୟ ବିଧବା ଭଉଣୀ ହେଉଛି ସୃପନଖା। ହେ ରାମ, ତମେ ଦୁଇ ଜଣ ଯାକ ଦୁଇ ଭାଇ ଯାକ ଥିଲ, ମୋ ଭଉଣୀ ସେଦିନ ପଞ୍ଚବଟିରେ ପଞ୍ଚବଟି କାନନରେ ମୋ ଭଉଣୀ, ବାଲ୍ୟ ବିଧବା ଯୁବତୀ ଭଉଣୀ ମୋର, ତମେ ଯେତେବେଳେ ଜଙ୍ଗଲରେ ବୁଲୁଥିଲ ତମକୁ ଦେଖିକି ମୁନି ଋଷି ପୁରୁଷ ଗୁଡ଼ାକ ତାଙ୍କ ହୃଦୟ ତରଳିଗଲା, ତମକୁ ବିବାହ କରିବା ପାଇଁ ଭାବିଲେ, ନିଜକୁ ନାରୀ ବେଶରେ ସଜ୍ଜିତ କରିବାକୁ ଚାହିଁଲେ, ମନେ ନାହିଁ ଆପଣମାନଙ୍କର? ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନହି ବନଜ ଶ୍ୟାମ କାହିଁ ଥିଲା ବନଜ ବରିଲା ହାଇଏ ରାମା କି ତପ କଲା ବନଜ ଶ୍ୟାମ କାହିଁ ଥିଲା ବନଜ ମନେ ନାହିଁ? ତମେ ସେଇଠି କଥା ଦେଲ ନା ସେ ବାବାଜୀମାନଙ୍କୁ? କ'ଣ କଥା ଦେଲ?
ମନେ ପକାଅ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳି ବହିବୁ, ଗୋପୀ ନାଥ ନାମକୁ ବହିବୁ, ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ। ମନେ ପଡ଼ୁଛି, ଯଦି ପୁରୁଷ ଗୁଡ଼ାକ ବାଉଳା ହେଲେ ମୋ ଭଉଣୀ ବାଉଳା ହେବାଟା ଅସମ୍ଭବ କ'ଣ? କିନ୍ତୁ ତମେ କ'ଣ କଲ? ଯେଉଁ କାମ ନ କରିବା କଥା ସେ କାମ କଲ। ଦେଖନ୍ତୁ ରାବଣର ଯୁକ୍ତିଟା କି ବଳିଷ୍ଠ ଯୁକ୍ତି, କି ବଳବାନ ଯୁକ୍ତି କରୁଛି ରାବଣ ରାମଙ୍କ ସହିତ। କ'ଣ ଯୁକ୍ତି କଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାବଣ ତଳେ ପଡ଼ିଛି ମୁମୂର୍ଷୁ ଅବସ୍ଥାରେ କହୁଛି, କହିଲା, ହେ ରାମ, ମନେ ପକା, ଯେତେବେଳେ ମୋ ଭଉଣୀ ଆସିଲା ତମ ପାଖକୁ ପ୍ରୀତି ନିବେଦନ କଲା, ମୋତେ ବିବାହ କର ବୋଲି କହିଲା, ତା ପ୍ରେମଟାକୁ ନିବେଦନ କଲା ସିଏ ତମ ପାଖରେ, ହେ ରାମ ମୋତେ ଗ୍ରହଣ କର, ବାଲ୍ୟ ବିଧବା ମୋ ଭଉଣୀ। ହଁ, କିନ୍ତୁ ତମେ ତ ତାକୁ ଗ୍ରହଣ କଲନି, ତାକୁ ବିଦା କରିଦେଇଥାନ୍ତ। ହେଲା, ଯଦି ମୋ ଭଉଣୀ ତମ ସ୍ତ୍ରୀକୁ ଆକ୍ରମଣ କରିବାକୁ ବସିଲା, କିମ୍ବା ରାକ୍ଷସୀ ରୂପ ଧଇଲା, କି କ'ଣ କଲା, ତମେ କ'ଣ କଲ? ମନେ ପକାଅ, ଯେତେବେଳେ ସୃପନଖା ଯାଉଛି ରାମଙ୍କ ପାଖକୁ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି ଆଜ୍ଞା, ସୃପନଖା ରାମ, ଆଜ୍ଞା, ଅପରିଚିତା ଯୁବତୀ, ଅପରିଚିତ ଯୁବକ, ମନଉଛି କେମିତି, ନିଜ ଆଡ଼କୁ ଆକର୍ଷିତ କରୁଛି କେମିତି, ବାନ୍ଧବୀ ଜଙ୍ଘରୁ ଚେଳ ଚାଳିବା ରଙ୍ଗ, ବନ୍ଧନ ସେ ସ୍ତମ୍ଭେ ଇଚ୍ଛେ ମନ ମାତଙ୍ଗ, ଆସି ପାଖରେ ପହଞ୍ଚିକି କ'ଣ କହିଲା ମୋ ଭଉଣୀ, ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାୟୁ ଓଷ୍ଠୁ ପିଅ ମଧୁର ମଧୁ, କହିନି ତମକୁ? ରାମ କହିଲେ, ହଁ, ମୁଁ ବିଶ୍ରବା ଋଷିଙ୍କ ଝିଅ, କୂଳରେ ସାଧୁ ମାନେ ଜାତିରେ ବ୍ରାହ୍ମଣ, କହିଛେ କଥା ନା? ହଁ, ଆଉ ବାରବେନୀ ପୁରେ ସାର ମୋର ସୋଦର, ବାରତା ପାଇଣ ହେବ ହରସ ଭର, ବାରବେନୀ ମାନେ ଚଉଦପୁରରେ ମୋ ଭାଇ ରାବଣ ସାରେ, ମୋ ଭଉଣୀ କହିଛି ତମକୁ, ଯଦି ଶୁଣିବ ମୋ ଭାଇ ତମେ ମୋତେ ବିବାହ କରିଛ ବୋଲି, ତମ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଜାଳ, କହିନି ଏ କଥା, କିନ୍ତୁ ତମେ କ'ଣ କଲ ଦେଖିଲ? ଶେଷରେ ତମେ ମୋ ଭଉଣୀର, ତମ ସାନ ଭାଇକି କହିଲ, ସେ ତା ନାକ କାନ କାଟିଦେଲା, ଯେଉଁଟାକି ଗୋଟେ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତିକୁ ହରଣ କରିଦେଲ, ଆରେ ତମେ ତାକୁ ମାରିଦେଲନି? ରାମ କହିଲେ, ନାରୀ ହତ୍ୟା ପାପ ହବ। କହିଲା, କାହିଁ, ତାକୁ ଜୀବନ୍ତ ରଖିକି ସବୁଦିନ ପାଇଁ ଲୋକହସା କରେଇଲ, କେଉଁଠି ମୋ ଭଉଣୀ ମୁହଁ ଦେଖେଇ ପାରିବନି, ନାକ ନାହିଁ କାନ ନାହିଁ, ତାକୁ କ'ଣ ଦିଶୁଥିବ? ଚିନ୍ତା କଲ, ଗୋଟେ ଝିଅର ଯଦି ନାକଟା କାଟି ଦିଆଯାଏ, କାନ ଯୋଡ଼ିକ କାଟି ଦିଆଯାଏ, ସେ ଝିଅ କେଉଁଠି ମୁହଁ ଦେଖେଇ ପାରିବ? ଥରେ ଚିନ୍ତା କଲନି ସେ କଥା? ତା ହାତଟା କାଟିଦେଲନି, ତା ଗୋଡ଼ଟା କାଟିଦେଲନି, ତା ନାକ କାନ କାଟିଦେଲ, ଝିଅର ସର୍ବଶ୍ରେଷ୍ଠ ସୁନ୍ଦର ମୁହଁ, ତା ମୁହଁ ଭିତରେ ସାର ହେଉଛି ନାକ, ନାକଟାକୁ କାଟିଦେଲ, ତା କାନ ଦୁଇଟା କାଟିଦେଲ, କାହିଁକି ଏ କାମ କଲ? ଯଦି ଚାହିଁଥାନ୍ତ ତମେ ତ ମାରିଦେଇପାରିଥାନ୍ତ, ତା ଗଳା କାଟିଦେଇପାରିଥାନ୍ତ। ହେଲା, ନାରୀ ହତ୍ୟା ପାପ ତମକୁ ଲାଗିବ, ତମେ କେଉଁ ନାରୀ ହତ୍ୟା ପାପ କରିନା ଯେ ନୂଆକୁ ଲାଗିବ ନାରୀ ହତ୍ୟା ପାପ? ରାମ କହିଲେ, କାହିଁ ଏମିତି କହୁଛ? କହିଲା, କ'ଣ, ମନେ ପକାଅ, ତାଡ଼କା କିଏ ମାରିଲା ତାକୁ? ରାମ କହିଲେ, ମୁଁ ମାରିଲି। କହିଲା, ଆଗରୁ ତ ଗୋଟେ ନାରୀ ହତ୍ୟା କଲ, ଦ୍ୱିତୀୟ ନାରୀ ହତ୍ୟା କରିଥାନ୍ତ, ଅସୁବିଧା କ'ଣ ହେଇଗଲା? ହେ ରାମ, ହେ ରାଜୀବ ଲୋଚନ, ତମେ ପରା ତିନି ପୁରର ସ୍ୱାମୀ, ଏ କାମଟା କ'ଣ ତମକୁ ଠିକ ହେଲା? ଥରେ ଚିନ୍ତା କଲ। ଜ୍ଞାନୀ ଭକ୍ତ ବୃନ୍ଦ, ଜ୍ଞାନୀ ବାପା ମାନେ, ଥରେ ଭାବନ୍ତୁ ତ ଦେଖି, ରାମ କ'ଣ ଉତ୍ତର ଦେଇଥିବେ? ନାକ କାନ କାହିଁ କାଟିଲେ? ହାତଟା କାଟିଲେନି, ଗୋଡ଼ଟା କାଟିଲେନି, ନାକ କାନ ସୁପର୍ଣ୍ଣଖାର କାଟିଲେ କାହିଁକି? କେଡ଼େ ସୁନ୍ଦର ମୀମାଂସା! ରାମ କହିଲେ, ଯେଉଁ କଥାରେ କି ରାବଣ ଆଉ ଯୁକ୍ତି କରିପାରିଲାନି, ରାମ କହିଲେ, କହିଲେ, ହେ ରାବଣ ଶୁଣ, ମୁଁ ରଘୁବଂଶର ଦାୟାଦ, ମୁଁ କେବେ ଭୁଲ କରିବିନି, ମୁଁ ଯାହା କରିବି ଭାବି ଚିନ୍ତି ଠିକ୍ କରିବି। ମୁଁ ଚିଠିଟା ଲେଖିଦେଲି ମୋ ସାନ ଭାଇ ପାଖକୁ, କ'ଣ ଲେଖିଲି? ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ,
ଲେଖିଥିଲି ଚିଠି। ବୈଦେହୀ ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ମୁଁ ଲେଖିଥିଲି ଚିଠି, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ। ମୁଁ ଲେଖିଥିଲି, ବିହର କାନ ନ କର ଆଲିଙ୍ଗନକୁ। ଲେଖିଥିଲି ଚିଠି, ମୋ ଭାଇ ଲକ୍ଷ୍ମଣ ଠିକ୍ ବୁଝିଲା ଏବଂ ନାକ କାନ କାଟିଲା। କାହିଁ କାଟିଲା ଜାଣିଛ? ରାବଣ କହିଲା, କାହିଁ ନାକ କାନ କାଟିଲ, ଉତ୍ତର ଦିଅ। ରାମ ଉତ୍ତର ଦେଲେ, କହିଲେ, ଶୁଣ ରାବଣ, ଗୋଟେ କଥା ମନେ ରଖ, ଯଦି ଉଚ୍ଚ ବଂଶୀୟ ପୁରୁଷ ସହିତ ନୀଚ ବଂଶିଆ ନାରୀର ମିଳନ ହୁଏ, ମାନେ ପୁରୁଷର ଜାତିଟା ଉଚ୍ଚ ହେଇଥିବ, ନାରୀର ଜାତିଟା ନୀଚ ହେଇଥିବ, ଯଦି ମିଳନ ହୁଏ ବା ପ୍ରେମ ହୁଏ, ଯେଉଁ ସନ୍ତାନଟା ଜନ୍ମ ହୁଏ ଜଣେ ମହତ ସନ୍ତାନ ଜନ୍ମ ହୁଏ। ମନେ ରଖିବ, ଉଦାହରଣ ସ୍ୱରୂପ ଉଚ୍ଚ ବଂଶୀୟ ପୁରୁଷ କିଏ? ଧର୍ମ। ନୀଚ ବଂଶିଆ କୁନ୍ତି, ଜନ୍ମ ହେଲା କର୍ଣ୍ଣ ଭଳିଆ ପୁଅ। ଉଚ୍ଚ ବଂଶୀୟ ପବନ, ନୀଚ ବଂଶିଆ କୁନ୍ତି, ଜନ୍ମ ହେଲା ଭୀମ ଭଳିଆ ପୁଅ। ଉଚ୍ଚ ବଂଶୀୟ ଇନ୍ଦ୍ର, ନୀଚ ବଂଶିଆ କୁନ୍ତି, ଜନ୍ମ ହେଲା ଅର୍ଜୁନ ଭଳିଆ ପୁଅ। ଦେଖ, କିନ୍ତୁ ଗୋଟିଏ ନୀଚ ବଂଶିଆ ପୁରୁଷ ସହିତ ଉଚ୍ଚ ବଂଶିଆ କନ୍ୟାର ଯଦି ମିଳନ ହୁଏ, ଯେଉଁ ସନ୍ତାନ ଜନ୍ମ ହୁଏ, ପାପୀ ଦୁରାତ୍ମାଟିଏ ଜନ୍ମ ହୁଏ, ଏବଂ ତାକୁ ମାରିବା ପାଇଁ ମୋତେ ପୁଣି ଅବତାର ଧାରଣ କରିବାକୁ ପଡ଼େ। ହେଲା, କେମିତି ଆଜ୍ଞା ମାନେ ଜ୍ଞାନୀ ଭକ୍ତବୃନ୍ଦ ବାପା ମାନେ ଦେଖନ୍ତୁ, ଉଚ୍ଚ ବଂଶୀୟ କନ୍ୟା ଯଦି ହେଇଥାଏ, ପୁରୁଷର ବଂଶ ଜାତି ଯଦି ନୀଚ ହେଇଥାଏ, ଯେଉଁ ସନ୍ତାନ ଜନ୍ମ ହୁଅନ୍ତି ଏମାନେ ଭବିଷ୍ୟତରେ ଦୁଃଖ ପାଇଥାନ୍ତି ଏବଂ ଦୁଃଖ ଦେଇଥାନ୍ତି। କେମିତି ଆଜ୍ଞା ଦେଖନ୍ତୁ, ଉଚ୍ଚ ବଂଶୀୟ କନ୍ୟା ହେଲେ ଉଚ୍ଚ ବଂଶିଆ କନ୍ୟା ଇନ୍ଦୁମତୀ, ନୀଚ ବଂଶୀୟ ରାକ୍ଷସ ପୁରୁଷ ହେଲା ଦ୍ରୁମିଳ, ଜନ୍ମ ହେଲା କଂସ ଭଳିଆ ପୁଅ। ଦେଖନ୍ତୁ ଆପଣମାନେ, ଯେଉଁଠି କନ୍ୟାର ଜାତି ଉଚ୍ଚ ହେଇଥାଏ, କନ୍ୟାର ବଂଶ ଉଚ୍ଚ ହେଇଥାଏ, ପୁରୁଷର ଜାତି ନୀଚ ହେଇଥାଏ, ପୁରୁଷର ବଂଶ ନୀଚ ହେଇଥାଏ, ସେ କ୍ଷେତ୍ରରେ ଶାରୀରିକ ଅସୁବିଧାଠୁ ଆରମ୍ଭ କରି ବହୁତ ପ୍ରକାର ଅସୁବିଧା ହୁଏ, ଏବଂ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି ସେ ସନ୍ତାନମାନଙ୍କ ଭିତରୁ କେହି କେହି ଅବାଟରେ ମଧ୍ୟ ଚାଲିଯାଆନ୍ତି। ସତ ଆଜ୍ଞା, ଦେଖନ୍ତୁ ରାମ କହିଲେ, ହେ ରାବଣ, ମୁଁ କାହିଁକି ତାର ନାକ କାନ କାଟିଲି? ତା ଉତ୍ତର ଦଉଛି, ଶୁଣ, ଯେତେବେଳେ ମୋତେ ତମ ଭଉଣୀ, ସେ ପର୍ଯ୍ୟନ୍ତ ମୁଁ ନାକ କାଟିବାକୁ ଯାଇନଥିଲି, କେବେ କାଟିଲି ଜାଣିଛ? ଯେତେବେଳେ ତମ ଭଉଣୀ ତା କଥା ମାଧ୍ୟମରେ କହିଲା, କ'ଣ ନା, ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। ମୁଁ ବିଶ୍ରବା ନନ୍ଦିନୀ, ଋଷି ବିଶ୍ରବାଙ୍କର ମୁଁ ଝିଅ, କୂଳରେ ସାଧୁ, ସାଧୁ ମାନେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ପାଖରେ ସାଧୁ ଶବ୍ଦ ଲାଗେ ଆଜ୍ଞା। ସତ, ମୁଁ ବିଶ୍ରବା ଋଷିଙ୍କ ଝିଅ, ଜାତିରେ ବ୍ରାହ୍ମଣ। ଯେତେବେଳେ ଏତିକି ମୁଁ ଶୁଣିଲି, ରାମ କହୁଛନ୍ତି, ହେ ରାବଣ, ମୁଁ ହେଉଛି କ୍ଷତ୍ରିୟ, ମୋ ସାନ ଭାଇ ହେଉଛି କ୍ଷତ୍ରିୟ ଲକ୍ଷ୍ମଣ, ଏ ଝିଅ ହେଲା ବ୍ରାହ୍ମଣ, ବ୍ରାହ୍ମଣ ଝିଅ ସହିତ କ୍ଷତ୍ରିୟର ମିଳନ ହେଲେ ଠିକ୍ ହେବନି, ତେଣୁ ମୁଁ ସିନା ପ୍ରତ୍ୟାଖ୍ୟାନ କରିଦେଲି। ରାବଣ କହିଲା, ଠିକ୍ ଅଛି, ତମେ ମନା କରିଦେଇଥାନ୍ତ, ନାକ କାନ କାହିଁ କାଢ଼ିଲ? କହିଲା, ତମ ଭଉଣୀ ସୁପର୍ଣ୍ଣଖା ମୋ ସ୍ତ୍ରୀ ସୀତାକୁ ମାରିବାକୁ ଗଲା। କହିଲା, ଠିକ୍ ଅଛି, ତମେ ମଧ୍ୟ ମାରିଥାନ୍ତ, ତା ହାତ ଗୋଡ଼ କାଢ଼ିଥାନ୍ତ, ନାକ କାନ କାହିଁ କାଟିଲ କୁହ। ରାମ ଏଇଠି ଉତ୍ତର ଦେଲେ, କହିଲେ, ଶୁଣ, ଆରେ ମୁଁ ସିନା ଜାଣିଛି ଇଏ ବ୍ରାହ୍ମଣ କନ୍ୟା, ମୁଁ କ୍ଷତ୍ରିୟ, ଆ ସହିତ ମିଳନ କଲେ ପାପ ହବ, ଅଧର୍ମ ହବ, ଅନ୍ୟାୟ ହବ, କୁ ସନ୍ତାନ ଜନ୍ମ ହେବେ, ମୁଁ ସିନା ଜାଣିଛି, କିନ୍ତୁ ତମ ଭଉଣୀ ସୁପର୍ଣ୍ଣଖା ତ ମାୟା ବିନି ନା, ଏମିତି ମାୟା କରି ଯଦି ଆଉ କାହା ସହିତ ପ୍ରେମ, କାହାକୁ ପ୍ରେମ ଫାସରେ ପକେଇ ଦେଲା, ତାହେଲେ କ'ଣ ହବ? ଯଦି ବ୍ରାହ୍ମଣ କନ୍ୟା ସହିତ ଅନ୍ୟ
ନୀଚ ଜାତୀୟ ପୁରୁଷର ଯଦି ମିଳନ ହେଇଗଲା ତାହେଲେ ତା ପାଇଁ ମୋତେ ପୁଣି ଅବତାର ନେବାକୁ ପଡ଼ିବ। ସେଇଥିପାଇଁ ମୁଁ ଚିନ୍ତା କଲି ମୁଁ ତାକୁ ଗ୍ରହଣ କରିବିନି, ୟାକୁ ଏମିତି ଅସୁନ୍ଦରୀ କରିଦେବି ଇଏ ତା ଜୀବନରେ କୌଣସି ପୁରୁଷ ସହିତ ମିଳନ ଆଶା ରଖିବ ନାହିଁ। ଯଦି ମିଳନ ନହେଲା ତାହେଲେ ସଂସାର ଶାନ୍ତିରେ ରହିବ, କାହିଁକିନା ଆର ତ ମିଳନ ଉଦ୍ଦେଶ୍ୟ ରହିଲାଣି ନା, ଆକୁ ମୁଁ ଅସୁନ୍ଦରୀ କରିଦେବି। ଏଇଆ ଚିନ୍ତା କରି ତା ହାତ କି ଗୋଡ଼ ନ କାଟି ତା ନାକ କାନ ଯୋଡ଼ିକୁ ମୁଁ କାଟିଦେଲି, କାରଣ ସିଏ ଅସୁନ୍ଦରୀ ହେଇଗଲା, ପଦାକୁ ବାହାରି ପାରିବନି କି କୌଣସି ପୁରୁଷଙ୍କୁ ଆଉ ପ୍ରେମ ଭିକ୍ଷା କରିବନି, ପ୍ରେମ ନିବେଦନ କରିବନି। ମୁଁ ଯାହା କରିଛି ରାବଣ ସଂସାରର ମଙ୍ଗଳ ପାଇଁ କରିଛି। ଏଇଠି ରାବଣ କହିଲା, ହେ ରାଜୀବ ଲୋଚନ, ଆପଣ କ'ଣ ଭାବୁଛନ୍ତି ମୁଁ ମା ସୀତାକୁ ହରଣ କରି ଆଣିଥିଲି ସ୍ତ୍ରୀ କରି ବୋଲି? ରାମ ଅନେଇଛନ୍ତି, ରାବଣ କହୁଛି କହିଲା, ନା, ଯଦି ମୁଁ ସ୍ତ୍ରୀ କରିବା ପାଇଁ ଆଣିଥାନ୍ତି ମୋ ନିଜ ଝିଅକୁ ତା ପାଖରେ ଜଗେଇଥାନ୍ତି। ଚିନ୍ତା କଲ, ମୁଁ ବାପ, ମୋ ଭାଇର ଝିଅ କିଏ, ମୋ ଝିଅ କିଏ? ବିଭୀଷଣର ଝିଅ ତ୍ରିଜଟା ମୋ ଭାଇର ଝିଅ, ମୁଁ ଜଗେଇଥିଲି ତମ ସ୍ତ୍ରୀ ପାଖରେ। ଯଦି ପାପ ଆଶା ଥାଆନ୍ତା ମୋ ଝିଅକୁ ମୁଁ ଜଗେଇଥାନ୍ତି କେବେ? ନା, ମୁଁ କାହିଁକି ଆଣିଛି, ମୁଣ୍ଡରେ ବସେଇକି ମୁଁ ମୋ ମାଆକୁ ଆଣିଥିଲି। ଏଇଠି ରାମ ଅନେଇଲେ, କହିଲେ ଯଦି ମୁଣ୍ଡରେ ବସେଇକି ଆଣିଥିଲୁ ଜଟାୟୁ ତା ଡେଣା ଦୁଇଟା କାଢ଼ିଦେଲୁ କାହିଁକି? ରାବଣ ହସିକି କହୁଛି, କହିଲା, ଶୁଣନ୍ତୁ ଠାକୁରେ, ମାଆକୁ ପୁଅ ବସେଇକି ଆଣୁଛି, ଜଟାୟୁଟା ମୂର୍ଖଟା ବୁଝିପାରିଲାନି, ତା ଡେଣା ଗୁଡ଼ାକ ମୋ ଆଗରେ ଜୋରେ ଝାଡ଼ିଲା, ଏଡ଼େ ଜୋରେ ହଲେଇଲା ତା ଡେଣା, ତା ଡେଣାରୁ ଯେଉଁ ପବନ ଗୁଡ଼ାକ ବହିଲା ନା, ମୋ ମା ଦେହରୁ ବସ୍ତ୍ର ଗୁଡ଼ାକ ଉଡ଼ିଗଲା। ମୁଁ ପୁଅଟେ ହେଇକି ମୋ ମାଆର ଏଇ ରୂପଟାକୁ ଦେଖିଥାନ୍ତି, ତ ମୁଁ ଯେତେ ବାରଣ କଲି ମୋ କଥା ମାନିଲାନି, ତେଣୁ ତା ଡେଣା ଦୁଇଟା ଦୋଷ କରିଥିଲେ ମୁଁ ତ ତା ମୁଣ୍ଡଟାକୁ ଆଣିପାରିଥାନ୍ତି, ଗୋଡ଼ ଦୁଇଟା ହାଣିଦେଇଥାନ୍ତି, ଡେଣା କାହିଁ ହାଣିଲି? ନା, ତା ଡେଣା ଦ୍ୱାରା ଏଡ଼ ଜୋରେ ପବନ ହେଲା, ମୋ ମା ଦେହରୁ ବସ୍ତ୍ର ଉଡ଼ିଗଲା, ତା ଡେଣା ଦୁଇଟା ଦୋଷ କରିଥିଲା, ଚନ୍ଦ୍ରହାସ୍ୟ ଖଡ଼ଗରେ ମୁଁ ତା ଡେଣା ଦୁଇଟାକୁ ଆଣିଦେଲି ଏବଂ ବଞ୍ଚେଇକି ରଖେଇଲି, ତମେ ଆସିଲେ ତମକୁ ଖବର କରିବ। ମୁଁ ଭୁଲ କରିନି ଆଜ୍ଞା, ଆଉ ହଁ, ମୋର ମୁକ୍ତିର ବେଳ ହେଇଗଲା। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ଆମେ ଜୟ ବିଜୟ, ମୋ ଭାଇ ତ ଆଗରୁ ପଳେଇଛି ନା କୁମ୍ଭକର୍ଣ୍ଣ, ଏବେ ମୋର ଯିବାର ପାଳି। ଠାକୁରେ, ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ, ବହୁତ କଷ୍ଟ ପାଇଲିଣି, ବହୁତ ନିନ୍ଦା ଶୁଣିଲିଣି, ବହୁତ ଅପମାନ ଶୁଣିଲିଣି, ଲୋକମାନେ ନାରୀ ଚୋର କହିକି ମୋତେ ନିନ୍ଦା କରୁଛନ୍ତି, ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ। ଯା ରେ ରାବଣ, ତୋ ପୂର୍ବ ଜାଗାକୁ ଫେରିଯା, ଏତିକି ଖାଲି ତୁଣ୍ଡରେ ତମର ବାହାରି ପଡ଼ୁ ଠାକୁରେ, ମୋର ଆଉ କିଛି ଦରକାର ନାହିଁ। ରାଜୀବ ଲୋଚନ ଏମିତି ମୁଣ୍ଡରେ ହାତ ବୁଲେଇ ଦେଲେ, ଯା ରାବଣ ଯା, ତୋ ପୂର୍ବ ଜାଗାକୁ ଯା, ଅପେକ୍ଷା କରିଥା, ମୁଁ ମଧ୍ୟ ଯିବି, ସେ ଜାଗାରେ ଭେଟ ହବା। ଏମିତି ହାତ ଯୋଡ଼ିଦେଲା ରାବଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଲା, ପ୍ରାଣବାୟୁ ଉଡ଼ିଗଲା। ଜ୍ଞାନୀ ଭକ୍ତବୃନ୍ଦମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା, ଯଦି ରାତିରେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଭଲ ନିଦ ଆସୁନି କି ନିଦ ହଉନି, ଗୋଟେ ଛୋଟ କାମ କରନ୍ତୁ, ବିଛଣାରେ ବସନ୍ତୁ, ପଦ୍ମାସନରେ ହଉ କିମ୍ବା ଚକା ଆସନ ମାଡ଼ିକି ବସନ୍ତୁ, ବସିଲା ପରେ ଦୀର୍ଘ ନିଶ୍ୱାସ ଭିତରକୁ ନିଅନ୍ତୁ, ଦୀର୍ଘ ନିଶ୍ୱାସ, ଯେଉଁଟା କହନ୍ତି ରେଚକ ପୂରକ କୁମ୍ଭକ, ଦୀର୍ଘ ନିଶ୍ୱାସ, ଲମ୍ବା ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ପୁଣି ଆସ୍ତେ ଆସ୍ତେ ସବୁ ନିଶ୍ୱାସକୁ ଛାଡ଼ି ଦିଅନ୍ତୁ, ଆର ସୁଫଳ ନିଶ୍ଚିତ ମିଳିବ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।